ସେ ନଦୀ ପାଖରେ ବହୁତ ସମୟ ଖୋଜିବା ପରେ ମଧ୍ୟ ଚିଙ୍କିକୁ ସେଠାରେ ପାଇଲା ନାହିଁ। ସେ ଶେଷରେ ନିରାଶ ହୋଇ ଫେରିଆସିଲା। ଦୁଇଟି ଛୁଆ ବହୁତ କାନ୍ଦିବାକୁ ଲାଗିଲେ। ସେମାନେ କିଛି ଖାଦ୍ୟ ବି ଖାଇନଥିଲେ। ସେମାନେ ବହୁତ ଦୁଃଖିତ ହୋଇଯାଇଥିଲେ। ଶୁଆ ଚିଣ୍ଟୁ କିଛି ଦିନ ପର୍ଯ୍ୟନ୍ତ ଦୁଃଖରେ ଥିଲା, କିନ୍ତୁ ପରେ ସେ ନିଜକୁ ବୁଝାଇ ନେଲା। ଗୋଟିଏ ଦିନ ଚିଣ୍ଟୁ ନିଜ ସହ ଏକ ଶାରୀକୁ ନେଇ ଆସିଗଲା। ଦେଖ ପିଲେ, ଇଏ ତୁମର ନୂଆ ମା ରିଙ୍କି। ଇଏ ତୁମର ପୁରା ଧ୍ୟାନ ରଖିବେ। ତୁମେ ଦୁଇ ଜଣ ଏବେ ବହୁତ ଛୋଟ ଅଛ ନା, ଇଏ ତୁମର ଦେଖାରେଖା କରିବା ପାଇଁ ମୁଁ ଏକ ନୂଆ ମା ନେଇ ଆସିଛି। ବାପା, ଇଏ କ'ଣ ଆମର ଯତ୍ନ ପୁରା ଯତ୍ନ ନେଇପାରିବେ? ଆମକୁ ଜମା ପିଟିବେନି? ନା ନା ପିଲେ, ମୁଁ ତୁମକୁ ମାଆର ଭଲ ପାଇବା ଦେବି। ତୁମର ପୁରା ଯତ୍ନ ରଖି। ଦୁଇ ତିନି ଦିନ ପର୍ଯ୍ୟନ୍ତ ସେ ପିଲାଙ୍କର ଭଲ ଯତ୍ନ ନେଲା, କିନ୍ତୁ ତାପରେ ରିଙ୍କି ତାର ଅସଲି ରୂପ ଦେଖାଇବାକୁ ଲାଗିଲା। ପିଲାମାନଙ୍କୁ ବହୁତ ପିଟିଲା।